ଭାଇ ଭେଣ୍ଡି ଅଛି? ହଁ ଭାଇ ଭଲ ଭେଣ୍ଡି ଅଛି। କିଲୋ କେତେ? କିଲୋ ଭାଇ 8 ଟଙ୍କା ଲେଖା ଦବ। ନାଇଁ ମ 6 ଟଙ୍କା କରା ମଜାରେ 6 ଟଙ୍କା। ଭାଇ ନା ବାଇଗଣ ନ ନକି ତ ଆଉ କେତେ ଭାଇ ବୁଲି ବୁଲି ବିକୁଛି। 7 ଦବ। ହଁ ହଉ ଗୋଟେ କିଲୋ ଦିଅ। ହଉ ରୁହ ରୁହ ରୁହ, କେମିତି ବାଛନି ଆକୁ ଟିକେ ମାରିକି ବାଛ। ଏଇଟା ପୁଣି ମାଇଲେ କରୋନା ହାତରେ ରହିବନି, ହେଲେ ସବୁବେଳେ ଯୁଆଡ଼େ ବାହାରକୁ ଯିବ ଟିକେ ମାରିକି ଯିବ, ଘରୁ ବାହାରିଲେ ଘରେ ପହଞ୍ଚିଲେ ମାରି। ହଉ ନିଅ ନିଅ ଭାଇ, ତମର ବି ନିହାତି ଦରକାର, ତମେ ବାଛିବ ନା? ଏଥର ହେଲା ତ ତମେ ଜଣେ କଳାକାର ନା, ବିଭିନ୍ନ ଚ୍ୟାନେଲରେ କାମ କର ଆଉ ଷ୍ଟେଜ୍ ଶୋ ବି କର ନା? ହଁ କରେ। ହେଲେ ପରିବା କ'ଣ ପାଇଁ ବିକୁଛ? କ'ଣ କରିବା, ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ ନା। ହେଲେ କଳାକାର ତ ବହୁତ ଟଙ୍କା କମାଏ ନା, ତମର କ'ଣ କିଛି ସେଭିଂ ନାହିଁ? ସମସ୍ତଙ୍କ ମନରେ ଏ ଧାରଣା ଯେ କଳାକାରମାନେ ବହୁତ ପଇସା କମାନ୍ତି, ହେଲେ ଓଡ଼ିଶାରେ ନୁହଁ। ହଁ ଏତେ କିଛି ବଡ଼ ବଡ଼ କଳାକାର କମାନ୍ତି, ଯେମିତି ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ସବ୍ୟସାଚୀ ଅର୍ଚ୍ଚିତା, ସମସ୍ତେ ନୁହଁ, ହେଲେ ଓଡ଼ିଶାରେ ହଜାର ହଜାର କଳାକାର ଅଛନ୍ତି ଯେଉଁମାନେ ଖୁବ୍ କମ୍ ପଇସାରେ କାମ କରନ୍ତି, ସେମାନେ କେଉଁଠୁ ସେଭିଂ କରିବେ? ହଁ କଳାକାରମାନେ ଏତେ କମ୍ ପଇସା ପାଆନ୍ତି? ଜାଣିଛ ହିରୋମାନଙ୍କ ଡ୍ୟାନ୍ସ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ ପଛରେ ଆଉ 20-30 ପିଲା ଡ୍ୟାନ୍ସ କରନ୍ତି, ସେମାନେ କ'ଣ କଳାକାର ନୁହଁ? ଜାଣିଛ ସେମାନେ ଗୋଟେ ମୂଲିଆ ଠାରୁ ବି କମ୍ ପଇସା ପାଆନ୍ତି। ଏମିତି ଓଡ଼ିଶାରେ ହଜାର ହଜାର କଳାକାର ଆଉ କୋରିଓଗ୍ରାଫର ଅଛନ୍ତି, କାମ କରିଚାଲିଛନ୍ତି, କିଛି ପଇସା ନାହିଁ, କେବଳ ଖୁସି ପାଇଁ। ଆରେ ଲାଇଟ୍ରେ ଯିଏ କାମ କରୁଛି ସେ କ'ଣ କଳାକୁ ନେଇ ବଞ୍ଚେନି? ଆରେ କ୍ୟାମେରାରେ ଯିଏ କାମ କରୁଛି ସେ କ'ଣ କଳାକୁ ନେଇ ବଞ୍ଚେନି? ସେ କେତେ ପଇସା ପାଆନ୍ତି? ଗୋଟେ ଫାଇଟର୍ଟେ କେତେ ପଇସା ପାଏ? ବହୁତ ପରିଶ୍ରମ କରେ, ତଳେ ଅଳିଆ ମଳିଆ ପାଏ। ରାଇଟର୍ଟି ଖୁବ୍ କମ୍ ପଇସା ପାଏ, ଲେଖି ଚାଲେ, ସ୍ପଟ୍ ବଏଟେ କାମ କରିଚାଲେ, ସିଏ କ'ଣ କଳାକୁ ସପୋର୍ଟ କରୁନି? ଛାଡ଼ ସ୍ପଟ୍ ବଏ କଥା ଛାଡ଼, ଏମିତି ବହୁତ ଲୋକ ଅଛନ୍ତି, ଯେମିତିକି ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ମେକଅପ୍ ମ୍ୟାନ୍ଟେ ନା, ସେମିତି କଳାକାରଙ୍କୁ ସଜେଇ ଚାଲେ, ଚିକ୍ ଚିକ୍ କରିଚାଲେ, ସେ ଖୁବ୍ କମ୍ ପଇସା ପାଏ, ସେ କ'ଣ କଳାକୁ ନେଇ ବଞ୍ଚିନି? ଗୋଟେ ସିନେମାରେ 200 ଲୋକ କାମ କରନ୍ତି, କିନ୍ତୁ ଆମେ ଚିହ୍ନୁଛେ ହାତ ଗଣତି କେତେଟା କଳାକାର, ଯେମିତିକି ହିରୋ, ହିରୋଇନ୍, ଡାଇରେକ୍ଟର, ପ୍ରଡ୍ୟୁସର ଆଉ ବଡ଼ ବଡ଼ ଆର୍ଟିଷ୍ଟ, ହେଲେ ଆମେ ଆଉ କାହାକୁ ଚିହ୍ନୁ? ହଁ ଠିକ୍ କଥା ତ, ଆମେ ବି ଆଉ କାହାକୁ ଚିହ୍ନୁ ନା। ଆରେ ଏତେ ଗଲା ସିନେମା କଥା, ଜାଣିଛ ଯାତ୍ରାରେ ହଜାର ହଜାର କଳାକାର କାମ କରନ୍ତି, ରାତିର ନିଦ୍ରା ହୁଅନ୍ତି, ରୋଗ ବି କିଣନ୍ତି, ହେଲେ ପଇସା ପାଆନ୍ତି, ଏମିତି ହାତ ଗଣନ୍ତି କିଛି କଳାକାର। ଆଉ ରହିଲା ମେଲୋଡ଼ି କଥା, ମେଲୋଡ଼ିରେ ଝିଅ ଟିକେ ଡ୍ୟାନ୍ସ କରେ କେତେ ପଇସା ପାଏ? ଖୁବ୍ କମ୍ ପଇସା ପାଏ, କାହିଁକିନା ସେ କଳା କ'ଣ ବୁଝିଛି, କଳା କ'ଣ ଜାଣିଛି, ସେଥିପାଇଁ ସେ ଡ୍ୟାନ୍ସ କରେ। ଗୋଟେ ବାଦ୍ୟଗ୍ରାଟେ ବାଜା ବଜାଏ, ଖୁବ୍ କମ୍ ପଇସା ପାଏ। ଆଉ ସିଙ୍ଗର୍ଟେ ବହୁତ ପ୍ରାକ୍ଟିସ୍ କରେ, ରାତିରେ ଟିକେ ଗୀତ ଗାଏ, ଜାଣିଛ ସେ ବି ଖୁବ୍ କମ୍ ପଇସା ପାଏ। ସତ କଥା, ଆଗରୁ କମ୍ ପଇସାରେ ସେମାନେ ବଞ୍ଚି ଯାଉଥିଲେ, ବର୍ତ୍ତମାନ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଅଛି, ସେମାନେ ଚଳିବେ କେମିତି? ସତ୍ୟ ତ, ଏ କଥା କେହି ବି ଚିନ୍ତା କରୁନାହାନ୍ତି, ଏମାନେ କ'ଣ ଆମ ଜୀବନର ଅଂଶ ନୁହନ୍ତି? ଆରେ ଏମାନଙ୍କ କଥା ଛାଡ଼, ସଂକୀର୍ତ୍ତନ କରୁଥିବା ଲୋକଟି ଅରୁଆ ଡାଲମା ଖାଇ କାମ କରିଚାଲେ, ହରେକୃଷ୍ଣ ହରେରାମ କରିଚାଲେ, ସେ କ'ଣ ଗୋଟେ କଳାକାର ନା? ହଁ ସେମାନେ ବି କଳାକାର, ପାଲା, ଦାସକାଠିଆ, ଏମିତି ବହୁତ ଆଞ୍ଚଳିକ କଳା ରହିଛି, ମୋ ମତରେ ସେମାନେ ହେଉଛନ୍ତି ପ୍ରକୃତ କଳାକାର। ହେଲେ କରୋନା ତାଙ୍କର ଦାନାପାଣି ମାରିଦେଇଛି, ସବୁ କାର୍ଯ୍ୟକ୍ରମ ବନ୍ଦ କରିଦେଇଛି, ହେଲେ ଏ ସମୟରେ ସରକାର ଏମାନଙ୍କ ପାଇଁ ନିହାତି କିଛି କରିବା ଆବଶ୍ୟକ। ମୋର ଆଶା ଅଛି ଯେ ଆର୍ଥିକ ଅନାଟନରେ ରହୁଥିବା କଳାକାରମାନଙ୍କ ପାଇଁ ସରକାର ନିଶ୍ଚିତ କିଛି କରିବେ, କାହିଁକି ନା ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଥିବା ଲୋକ ହେଉଛି କଳାକାର, ଆମକୁ ପର୍ବପର୍ବାଣୀରେ ପ୍ରକୃତ ମଜା ଦେଉଥିବା ମଣିଷ ହେଉଛି କଳାକାର, ଆଉ ଦୁଃଖୀ ମୁହଁରେ ହସ ଫୁଟାଉଥିବା ମଣିଷଟି ହେଉଛି କଳାକାର। ଯଦି ସେ ଦୁଃଖରେ ରହିବ ତାହେଲେ ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ ଆଉ କେବେ ବି ହସିବନି। ଆଉ ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଆମେ ସିନା ସେମାନଙ୍କୁ ଆର୍ଥିକ ସହାୟତା ଦେଇପାରିବାନି, ଆସନ୍ତୁ ସେମାନଙ୍କୁ ଟିକିଏ ଭଲ ପାଇବା ଦେବା ଆଉ ଟିକିଏ ସମ୍ମାନ କରିବା।